ଗାଁରେ କିଡ୍ନୀ ରୋଗ ଆତଙ୍କ ପହଞ୍ଚୁନି ସ୍ୱାସ୍ଥ୍ୟ ସେବା। ଦୁଇ ବର୍ଷ ମଧ୍ୟରେ ଗଲାଣି 10 ରୁ ଅଧିକ ଲୋକଙ୍କ ଜୀବନ। ପ୍ରଦୂଷିତ ପାଣି ଯୋଗୁ ବିଗିଡିଛି ସ୍ଥିତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗଡ଼ା ପଞ୍ଚାୟତ ବିଲାବନ୍ଧ ଗାଁ କଥା। ଗାଁରେ 2 ବର୍ଷ ହେଲା ଆତଙ୍କ ଖେଳାଇଛି କିଡ୍ନୀ ରୋଗ। ଏହି ରୋଗରେ ଅନେକଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଏଥିରେ ଆକ୍ରାନ୍ତ। କିଡ୍ନୀ ରୋଗ କବଳରେ ଗାଁ, ତେବେ ପ୍ରଦୂଷିତ ପାନୀୟ ଜଳ ହିଁ ଏ ରୋଗ ବ୍ୟାପିବାର ମୁଖ୍ୟ କାରଣ ବୋଲି ଗ୍ରାମବାସୀ ଆଶଙ୍କା କରିଛନ୍ତି। ବାପାଙ୍କର ଫାଷ୍ଟ ଯେତେବେଳେ କିଡ୍ନୀ ରୋଗ ହେଲା ଜାଣିପାରିଲୁନି, ତାଙ୍କୁ ବର୍ଷେ 2 ବର୍ଷ ପୁରା ମେଡ଼ିକାଲରେ ସେ ମେଡ଼ିକାଲରେ ନେଇକି ସବୁ ଟେଷ୍ଟ ଫେଷ୍ଟ କଲୁ, କିଛି ରିପୋର୍ଟ ବାହାରିଲାନି। ତାପରେ ଲାଷ୍ଟରେ କଟକ ମେଡ଼ିକାଲରେ ନେଇକି ଟେଷ୍ଟ କଲାପରେ ଜଣାପଡ଼ିଲା ଯେ ତାଙ୍କର କିଡ଼୍ନୀ ପୁରା ଫେଲ୍ ହେଇଗଲାଣି। ତାପରେ ଡାଇଲିସିସ୍ ଫାଇଲିସିସ୍ ହେଲା, 6-7 ମାସ ରହିଲେ ବାପା ସନ୍ଧ୍ୟା। ତାପରେ ତାଙ୍କ ବର୍ଷକ ଭିତରେ ମାଆଙ୍କର ପୁଣି ସେମିତି ହେଲା ଯେ ତାଙ୍କର 2-3% ଖରାପ ହେଲା ପରେ ଜଣାପଡ଼ିଲା। ପାଣି ପାଇଁ କି କ'ଣ ପାଇଁ ଆମେ ଏରା କିଛି ଜାଣିପାରୁନୁ, ଅସୁବିଧା ଏମିତି ହେଉଛୁ। ଏମିତି ହେଲେଣି 3-4 ଜଣ ଏମିତି ହେଲେଣି, ମୁଁ ବି ପଡ଼ିଛି ସେଠାରେ 4 ମାସ ହେଲା। ଗାଁରେ କିଡ୍ନୀ ରୋଗ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ଅନେକ ଲୋକ କିଡ୍ନୀ ରୋଗରେ ସଂଘର୍ଷ କରୁଛନ୍ତି, ତେବେ ଏଯାଏ ଗ୍ରାମବାସୀଙ୍କ ପାଖରେ ପହଞ୍ଚିନି କୌଣସି ପ୍ରକାରର ସ୍ୱାସ୍ଥ୍ୟ ସେବା। ଅନେକ ଲୋକ ଏବେ ବି ରୋଗ ସହ କରୁଛନ୍ତି ଚିକିତ୍ସା, ଅର୍ଥାଭାବରୁ ପାଇପାରୁନାହାନ୍ତି ସ୍ୱାସ୍ଥ୍ୟ ସେବା। ତେବେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ସେବା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପୂର୍ବରୁ 7-8 ଜଣ ଏଭଳି କିଡ଼୍ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି। ବିଶେଷ ଅନୁରୋଧ ବି ଗୋଟେ ସ୍ୱାସ୍ଥ୍ୟ ଟିମ୍ ଆସି କେମିତି କ'ଣ ପାଣି ପାଇଁ କି ଜଳବାୟୁ କେଉଁଥି ପାଇଁ ଏଠି ସବୁ ବ୍ୟାପୁଛି ତା'ର ଗୋଟେ ପ୍ରତିକାର କଲେ ଗରିବ ଭାଇମାନେ ଉପକୃତ ହୁଅନ୍ତେ ଏବଂ ଗରିବ ଭାଇମାନେ ବି ତା'ର ସିଧାସଳଖ ବେନିଫିଟ୍ ପାଇପାରନ୍ତେ। କିଡ୍ନୀ ରୋଗ କବଳରେ ବିଲାବନ୍ଧ ଗାଁ, ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ, ଅନ୍ୟପଟେ ପ୍ରଶାସନ ନୀରବ ଦ୍ରଷ୍ଟା। ତେବେ ଗାଁର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କେବେ କେବେ ଗ୍ରାମବାସୀଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା? କେଉଁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।